ଆଜି ଦେଖିବା ନୟାଗଡ଼ ଜିଲ୍ଲାର ଚିତ୍ର। ଏ ଜିଲ୍ଲା ଦେଇ ମହାନଦୀ ତ ବହିଯାଇଛି, ତା ସହ ବୃତ୍ତଙ୍ଗ, ଡାହୁକା, କୁସୁମୀ, ଲୁଣିଛରା ଭଳି ଛୋଟ ଛୋଟ ନଦୀ ବି ପ୍ରବାହିତ ହେଉଛି। ମହାନଦୀ ଉପରେ ଜଳସେଚନ ବିଭାଗ ଅଧିକ ଫୋକସ୍ କରୁଛି, ଆଉ ଆଢୁଆଳରେ ରହିଯାଉଛି ଏ ସବୁ ଛୋଟ ନଦୀର ବନ୍ଧ। ଦୁର୍ବଳ ବନ୍ଧର ମରାମତି ହୋଇପାରିନଥିବାରୁ 20 ଖଣ୍ଡ ଗାଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ଗାଁ। ବର୍ଷା ଆସିଲେ ଏ ଗାଁ ଲୋକଙ୍କ ଛାତିରେ ଥନକା ପଶେ, କାରଣ ଗାଁ ପାଖ ଦେଇ ବହିଯାଇଥିବା ଡାହୁକା ନଦୀ ଲୋକଙ୍କୁ ଡରାଏ। ନଦୀର ଦୁଇପଟେ ବନ୍ଧର ବିଭିନ୍ନ ସ୍ଥାନ ପଡ଼ିଛି ମୁକୁଳା। ବହୁଦିନ ଧରି ମରାମତି ହୋଇନଥିବାରୁ ବର୍ଷା ଆସିଲେ ଗାଁ ବୁଡ଼ିବା ଆଶଙ୍କା ରହିଛି। ସେପଟେ କୁସୁମୀ ଓ ଲୁଣିଝରା ନଦୀର ଦୁର୍ବଳ ବନ୍ଧକୁ ନେଇ ନୟାଗଡ଼ ବ୍ଲକର ନାଟୁ ଗାଁ, ସାଲୁଣୀ, ଖେଡ଼ପାରଣା ଗାଁ ଲୋକଙ୍କର ନିଦ ହଜିଯାଇଛି। ଚଣ୍ଡିପ୍ରସାଦ ଗାଁ ପାଖରେ ଲୁଣିଝରା ନଦୀବନ୍ଧ ମରାମତି କାମ ଅଧପନ୍ତରିଆ ହୋଇପଡ଼ିଛି। ଯେଉଁ କଣ୍ଟ୍ରାକ୍ଟର ମାନେ କାମ ନେଉଛନ୍ତି ସେ ସୁଚାରୁ ରୂପେ କାମଟାକୁ ଠିକ୍ କରୁନାହାନ୍ତି, ଆଉ କହିବେ ହଁ ଏତିକ ବାକି ଅଛି ଆମେ କରିଦେବୁ, ତାପରେ ଆଉ ଦେଖା ନାହିଁ। ତାଙ୍କ ବିଲ୍ ସେ ନେଇକି ତାଙ୍କ ବାଟରେ ସିଏ ଆଗକୁ ବର୍ଷା ଦିନ ଅଛି, ବର୍ତ୍ତମାନ ବନ୍ଧ ଦୁର୍ବଳ ଅଛି, ଆର ଯଦି ତା ପୂର୍ବରୁ କ'ଣ ପ୍ରତିକାର କରାଯିବ ତାହେଲେ ଆମ ଏଇ 2-3 ପଞ୍ଚାୟତ ଲୋକ ଉପକୃତ ହେବେ। ହଁ, ପାଣି ଆସିକି ବନ୍ଧ ଆଡ଼ି ଭାଗୁଛି, ସେ ପଇସା ଭଲରେ କାମ ନଗଉନାହାନ୍ତି, କେଉଁଟା ଯାଉଛି ହେରି ପଇସା ଖାଇକି ଯାଉଛନ୍ତି, ଆଉ ଜମି ଏଠି 4-5 ଖଣ୍ଡ ଗାଁ ନଷ୍ଟ ହେଇକି ଯାଉଛି, ଆଉ କାମ ତ ଭଲ ହେଉନି। ଆଉ ଯେଉଁଠି ୱାଲ୍ଟେ ହେବା କଥା ସେଠି ହେଇନି, ତାହେଲେ ଭବିଷ୍ୟତରେ ଯଦି ବନ୍ୟା ହୁଏ ସେଗୁଡ଼ାକ ଭାଙ୍ଗିପାରେ, ଦୁର୍ବଳତା ଅଛି, ନିଶ୍ଚୟ ଭୟଭୀତ। ଯେତେବେଳେ ଯେ ନଦୀରୁ ଘାଇଟା ଭାଙ୍ଗିବ ତାହେଲେ ବିଲବାଡ଼ି ଗୁଡ଼ା ନଷ୍ଟ ହେବ, ଆଉ ଗାଁରେ ବି ପାଣି ପଶିବ। ଡାହୁକା, କୁସୁମୀ ଓ ଲୁଣିଝରା ନଦୀବନ୍ଧର 12 ସ୍ଥାନ ଦୁର୍ବଳ ଅବସ୍ଥାରେ ରହିଛି। ପାଖାପାଖି 20 ଖଣ୍ଡ ଗାଁ ପ୍ରତି ରହିଛି ବନ୍ୟା ବିପଦ। ବାରମ୍ବାର ବନ୍ଧ ମରାମତି ପାଇଁ ଲୋକେ ଜଳସେଚନ ବିଭାଗକୁ କହିଛନ୍ତି, କିନ୍ତୁ ମରାମତି ହୋଇପାରିନି। ଜିଲ୍ଲାପାଳ କହିଛନ୍ତି ଏ ବର୍ଷ ନାବାର୍ଡ଼ ସହାୟତାରେ 7 ସ୍ଥାନରେ ବନ୍ଧର ମରାମତି ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ସରିଯିବ। ବନ୍ୟାକୁ ନେଇ ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ଦେଇଛୁ, କାମଟା ସରିଯିବ, ଏମ୍ବାଙ୍କମେଣ୍ଟର ଷ୍ଟ୍ରେଙ୍ଗଥେନିଂ ପାଇଁ, ଆଉ ବାକି ଯାହା ଆପଣ କହୁଛନ୍ତି ତା ଉପରେ ବି ନିଶ୍ଚିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇକରି ଏ ବର୍ଷା ପୂର୍ବରୁ ଯେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବ ସେ ପଦକ୍ଷେପ ନେବୁ। ଗୋଟିଏ ପଟେ ପ୍ରଶାସନର ଅଭୟବାଣୀ, ଆଉ ଗୋଟିଏ ପଟେ ପ୍ରବଳ ବର୍ଷାର ଅନୁମାନ, ଯାହାକୁ ନେଇ ଆଶଙ୍କା ଘେରରେ ରହିଛନ୍ତି ନଈକୁଳିଆ ଗାଁ ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍18 ଓଡ଼ିଆ। ବର୍ଷା ଋତୁ ଆରମ୍ଭରୁ ଉବୁଟୁବୁ ହେଲା ଭଦ୍ରକ ସହର। ସରକାରୀ ଅଫିସ, ଘରେ, ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା, ଚକବନ୍ଦୀ ଅଫିସ, ଧାମରା ଥାନା ହେଲା ଉବୁଟୁବୁ। ପୌରାଞ୍ଚଳର 30 ଯାକ ୱାର୍ଡବାସୀ ଏବେ ଜଳବନ୍ଦୀ ଅବସ୍ଥାରେ। ଘରେ ନର୍ଦ୍ଦମା ଜଳ ଲହଡ଼ି ଖେଳୁଛି, ଆଉ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ। 2 ହେବ ବର୍ଷା ଲାଗି ରହିଥିବାରୁ ଅବସ୍ଥା ଅସମ୍ଭାଳ। ଘରେ ପାଣି ପଶିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଏଥିପାଇଁ ସ୍ଥାନୀୟ ଲୋକେ ପୌରପାଳିକାର ବିପର୍ଯ୍ୟସ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଓ ଅମୃତ ଯୋଜନାର ବିଫଳତାକୁ ଦାୟୀ କରିଛନ୍ତି। ସେପଟେ ଧାମନଗର ଥାନାର ଦୃଶ୍ୟ ବି ଥିଲା ଅସମ୍ଭାଳ। ଥାନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିବାରୁ ବେଶ କିଛି ସମୟ ପାଇଁ କର୍ମଚାରୀ କାମ କରିପାରିନଥିଲେ। ତେବେ ବର୍ଷା ଜଳ ପରିଚାଳନା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବୋଲି ସଫେଇ ଦେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଲଗାଣ ବର୍ଷା ଯୋଗୁଁ ସାଳନ୍ଦୀ ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକରେ ସ୍ଥିତି ଅସମ୍ଭାଳ। ଅଧିକ ସୂଚନା ପାଇଁ ଆମ ସହିତ ଅଫ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯଦି କହିବା ଚକବନ୍ଦୀ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା, ତା ସହିତ ଲୋକଙ୍କ ଘରେ, ଯଦି କହିବା ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ବି ପାଣି ପଶୁଛି, ପ୍ରଶାସନ ତରଫରୁ କ'ଣ ସଫେଇ ଦିଆଯାଉଛି, ଏବଂ ଯଦି ଭଦ୍ରକର ସ୍ଥିତି ବର୍ତ୍ତମାନ କହିବା ଲଗାଣ ବର୍ଷାରେ କେମିତି ଦେଖୁଛନ୍ତି? ଦେଖନ୍ତୁ, ସତ୍ୟକୁ ୟା ଭିତରେ ଗୋଟେ ବଡ଼ ଖବର, ଯୋଉ ଇଏ ଗୋଟେ ଭଲ ଖବର ଅଛି ଯେ ଗତକାଲି ଯେପରି ଆମେ ସ୍ଥିତି ଦେଖେଇଥିଲୁ, ଦର୍ଶକଙ୍କୁ ଦେଖେଇଥିଲୁ ଭଦ୍ରକ ସ୍ଥିତି କ'ଣ ଥିଲା, ସେ ସ୍ଥିତି ଟିକେ ସୁଧାର ଆସିଛି। ଏଇଥିପାଇଁ ଯେ ବର୍ଷା ଯୋଉ ଗତକାଲି ସନ୍ଧ୍ୟା ରାତି 10 ପଟୁ ବନ୍ଦ ଅଛି, ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବର୍ଷା ବନ୍ଦ ଅଛି, କିନ୍ତୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଜଳାନୁଭବ ଅଛି, କିନ୍ତୁ ଯୋଉ ଜାଗାରେ ଯୋଉ ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ କିମ୍ବା ଧାମରା ମେରାଇନ ଥାନାରେ ଯୋଉ ପାଣି ପଶୁଥିଲା ତାହା ଧୀରେ ଧୀରେ ନିଷ୍କାସନ ହୁଏ ତଳ ଅଞ୍ଚଳରୁ। କିନ୍ତୁ ବଡ ସମସ୍ୟା ହଉଛି ଯେ ଭଦ୍ରକର ପୌରାଞ୍ଚଳ, ଭଦ୍ରକ ପୌରାଞ୍ଚଳ ସମସ୍ୟା ହଉଛି ପୁରା ନିଶ୍ଚିତ ଭାବେ କହିଛି, କାହିଁକିନା ପୌରାଞ୍ଚଳରେ ଡ୍ରେନେଜ୍ ର ସମସ୍ୟା ନିଶ୍ଚିତ ସବୁବେଳେ ଉଦ୍ବୋଧନ ଥାଏ।
ଯେପରି ଭାବରେ ଗତ କାଲିଠାରୁ ଲଘୁଚାପ ବର୍ଷା ଲାଗିବ ତେବେ ଦେଖିବା ଭଦ୍ରକର ପାଖାପାଖି 17-18 ୱାର୍ଡରେ ଏବେ ବି ମଧ୍ୟ ପାଣି ଅଛି। ଲୋକଙ୍କ ଘରୁ ଯେତେ ପାଣି ଛାଡ଼ିଛି ଅବଶ୍ୟ କିନ୍ତୁ ରାସ୍ତା ପରେ ପାଣି ଅଛି କାହିଁକିନା ଡ୍ରେନେଜର ପାଣି ବାହାରି ପାରୁନି ଯାହାଫଳରେ ଡ୍ରେନ୍ ପାଣି ଆସିକି ଲୋକଙ୍କ ଦ୍ୱାର ମୋର ଦ୍ୱାର ମୋ ପାଖରେ ପହଞ୍ଚି ଯଦି ଗତକାଲି କଣ୍ଟିନ୍ୟୁ ଯଦି ଲଗାତାର ବର୍ଷା ଏଭଳି ଜାରି ରହିଥାନ୍ତା ତାହେଲେ ହୁଏତ ଭଦ୍ରକର ସ୍ଥିତି ବେହାଲ ହୋଇପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଗତକାଲି ରାତିଠାରୁ ବର୍ଷା ହେବା ବନ୍ଦ ହୋଇଯାଇଛି, ଯେଉଁଥିପାଇଁ କି ଯେଉଁମାନଙ୍କ ଘରେ ପାଣି ପଶିଛି ସେସବୁକୁ ପାଣି କିଭଳି ନିଷ୍କାସନ କରାଯାଇପାରିବ ସେଥିପ୍ରତି ଯଦିଓ ପଦକ୍ଷେପ ନିଆଯାଉଛି କିନ୍ତୁ ଲୋକଙ୍କ ଭିତରେ ଏବେ ବି ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି କାରଣ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ସବୁ ପୁରା ରାଜ୍ୟବାସୀଙ୍କର ଚିନ୍ତା ବଢ଼ିଯାଏ ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ କୋଉଠି ନା କୋଉଠି ବିଫଳତା ସାମ୍ନାକୁ ଆସୁଛି ଚିତ୍ର, ପ୍ରତିବର୍ଷର ଚିତ୍ର ଯଦି ଦେଖିବା ସମାନ ଅବସ୍ଥା ଦେଖିବାକୁ ମିଳୁଛି।